प्रमेय देश दुनिया देश विदेश आज गुरुत्वपूर्ण खबर 2024 पंचम थर पर रेपो रेट अपरिवर्तित रखिले रिजर्व बैंक मुद्रास्फीति पर सर्वभारतीय स्तर में देखादेगी उत्तेजना खाद्य मूल्य वृद्धि हेतु खुचुरा मुद्रास्फीति पर विपद 2024-25 खुचुरा मुद्रास्फीति हार 4.5% हो अनुमान महंगा ईएमआई रु कौनसी आश्वस्ति ना भारतर रिजर्व बैंक यार नीतिगत हार को 6.50% रखी आरबीआई मुद्रानीति कमिटर बैठक में निया निष्पत्ति अनुजाई आरबीआई गवर्नर शक्तिकांत दास घोषणा करिछंती आरबीआई गवर्नर कहिछंती जे मुद्रानीति कमिटर 6 सदस्यों मध्य 5 सदस्य रेपो हार ह्रास नकरिबा को मत देइछंती प्रमेय देश दुनिया आज प्रसंग महंगा ईएमआई रु मिलिबनि आश्वस्ति तबे ता पूर्वरु देखिनेबा देश दुनिया रा टॉप हेडलाइंस आरजी कर आंदोलन रे नुआ मोड़ जूनियर डाक्तर आंदोलन को समर्थन देशव्यापी पुणी अनशन जम्मू काश्मीर अनंतनाग जंगलर अपहृत जवान मृतदेह उद्धार देहर एकाधिक गुड़माड़ क्षत चिन्ह चकमा दे खसी आने जवान महंगा ईएमआई रु मिलिबनि आश्वस्ति रेपो रेट अपरिवर्तित रखिले रिजर्व बैंक मुद्रानीति कमिटी बैठक में नियागला निष्पत्ति आमेरिकार निद हजाई चीन हैकर्स टेलिकम कंपानी डाटा चोरी आशंका विपद को दृष्टि रखी कार्यानुष्ठान पुणी एआई को नहीं चेतावनी नोबेल विजेता हिंटन आश्चर्यकर बयान असाधारण भाव बढ़िवे लगी एआई क्षमता महिला टी20 विश्वकप भारत श्रीलंका टक्कर एशिया कप पराजय प्रतिशोध लक्ष्य रे टीम इंडिया आरजी कर आंदोलन रे नुआ मोड़ धर्मताला रे 10 दफा दाबी रे 7 जूनियर डाक्तर अनशन आरजी कर मेडिकल कॉलेज हॉस्पिटल रो वरिष्ठ डाक्तर माने सेमानक आंदोलन को समर्थन करी गण इस्तफा देछंती एही पदक्षेप परे जूनियर डाक्तर माने वरिष्ठ डाक्तर मानकु गार्ड ऑफ ऑनर देउथिले आरजी करर वरिष्ठ डाक्तर माने राज्य सरकार को चिठी लिखि गण इस्तफा देछंती राज्य स्वास्थ्य शिक्षा अधिकारी को लिखिथिबा पत्र रे सेमाने आंदोलनकारी को दाबी को नै सरकार शीघ्र कार्यनुष्ठान ग्रहण करबा को दाबी करछंती आरजी करर जने वरिष्ठ डाक्तर कहिछंती अनशन हेउछि शेष अस्त्र जूनियर डाक्तर माने बाध्यतामूलक भाबे एही निष्पत्ति नैछंती सेमाने आजि अढ़ाई दिन धरि अनशन करिछंती किंतु वर्तमान पर्यंत सरकार को तरफरु कोनोसी सकारात्मक भूमिका देखा जाउ नाही आमे चाहू सरकार शीघ्र कार्य करंतु वर्तमान आमे इस्तफा देछु एहा परे आमे व्यक्तिगत इस्तफा पथरे मध्य चालिबु जम्मू काश्मीर अनंतनाग जंगलर मिलला अपहृत जवान मृतदेह देहर एकाधिक गुड़माड़ क्षत चिन्ह मंगलवार दुई जवान को अपहरण करनी आतंकवादी चकमा दे खसी आने जवान जम्मू काश्मीर विधानसभा निर्वाचन फलाफल घोषणा होगा समय घटना घटी अनंतनाग जिलार कोकेर नागर संगास अंचल आतंकवादी माने दुईज सैनिकों अपहरण करनी जड़े कौन प्रकार खसी आसवे सफल होती और अंजर मृतदेह उद्धार होनंतनाग जंगलर एक जवान मृतदेह मिली जमापड़ी एने भारतीय सेनार वरिष्ठ कर्तृपक्ष सूचना देखते मृत जवान जनक हिलाल अहमद उभय सैनिक टेरिटोरियल आर्मी आसी पूर्व अगस्त 2020 आतंकवादी माने काश्मीर टेरिटोरियल आर्मी सडनिक साकिर मंजूर बागे अपहरण करनी यार पांच दिन परे परिवार लोके पोशाक घर निकटर पाई से दक्षिण काश्मीर सोपियान हरमान में घर निकटर निखोज हो जाते पूर्व जम्मू काश्मीर कुपवारा जिलार गुगुलधार स्थित वास्तविक नियंत्रण रेखा सुरक्षा बाहिनी अनुप्रवेश उद्यम को पंड करते यार भितर सेना और पुलिस एठारे दुई आतंकवादी को हत्या करते भारतीय सेना कही 4 अक्टोबर 2024 सेना एवं पुलिस एक संदेहजनक कार्यकलाप देखिते जहाँपर मिलित ऑपरेशन आरंभ होता यार भितर किसी आतंकवादी गुड़ चलाइवा आरंभ करते एनकाउंटर दुई आतंकवादी निहत होते आतंकवादी निकटर सुरक्षा बाहिनी बहु परिमाण अस्त्रशस्त्र गुड़ गोला जबत कर प्रमेय देश दुनिया रे एबे समय आज लीड स्टोरी रो महंगा ईएमआई रु मिलिबनि आश्वस्ति रेपो रेट अपरिवर्तित रखिले रिजर्व बैंक 2024 पंचम थर पई अपरिवर्तित रेपो रेट मुद्रास्फीति पई सर्वभारतीय स्तर रे देखा देछि उत्तेजना खाद्य मूल्य रे वृद्धि हेतु खुचुरा मुद्रास्फीति पई विपद 2024-25 पई खुचुरा मुद्रास्फीति हार 4.5% हेबो बोली अनुमान
ମହଙ୍ଗା ଇଏମ୍ଆଇରୁ କୌଣସି ଆଶ୍ୱସ୍ତି ନାହିଁ। ଭାରତର ରିଜର୍ଭ ବ୍ୟାଙ୍କ ଏହାର ନୀତିଗତ ହାରକୁ 6.50% ରଖିଛି। ଆର୍‌ବିଆଇ ମୁଦ୍ରାନୀତି କମିଟିର ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ ଆର୍‌ବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏହି ଘୋଷଣା କରିଛନ୍ତି। ଆର୍‌ବିଆଇ ଗଭର୍ଣ୍ଣର କହିଛନ୍ତି ଯେ ମୁଦ୍ରାନୀତି କମିଟିର 6 ଜଣ ସଦସ୍ୟଙ୍କ ମଧ୍ୟରୁ 5 ଜଣ ସଦସ୍ୟ ରେପୋ ହାର ହ୍ରାସ ନ କରିବାକୁ ମତ ଦେଇଛନ୍ତି। ଜୁଲାଇ ଏବଂ ଅଗଷ୍ଟ ମାସରେ ଖୁଚୁରା ମୁଦ୍ରାସ୍ଫୀତି ଆର୍‌ବିଆଇର ଟଲରେନ୍ସ ବ୍ୟାଣ୍ଡର 4% ତଳେ ରହିଥିବା ସତ୍ତ୍ୱେ ରେପୋରେଟ୍ରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଆର୍‌ବିଆଇ ଗଭର୍ଣ୍ଣର ତାଙ୍କ ଅଭିଭାଷଣରେ କହିଛନ୍ତି ଯେ ମୁଦ୍ରାସ୍ଫୀତି ପାଇଁ ସର୍ବଭାରତୀୟ ସ୍ତରରେ ଉତ୍ତେଜନା ଦେଖାଦେଇଛି। ସାମ୍ପ୍ରତିକ ସମୟରେ ବସ୍ତୁ ଏବଂ ଖାଦ୍ୟ ମୂଲ୍ୟରେ ବୃଦ୍ଧି ହେତୁ ଖୁଚୁରା ମୁଦ୍ରାସ୍ଫୀତି ପାଇଁ ବିପଦ ରହିଛି। ସେ କହିଛନ୍ତି ଜୁଲାଇ ଏବଂ ଅଗଷ୍ଟରେ ମୂଳ ମୁଦ୍ରାସ୍ଫୀତି ବୃଦ୍ଧି ପାଇଛି ଏବଂ ମୂଳ ପ୍ରଭାବ ହେତୁ ଖୁଚୁରା ମୁଦ୍ରାସ୍ଫୀତି ହାରରେ ତୀବ୍ର ବୃଦ୍ଧି ହେବାର ସମ୍ଭାବନା ରହିଛି। 2024-25 ପାଇଁ ଖୁଚୁରା ମୁଦ୍ରାସ୍ଫୀତି ହାର 4.5% ହେବ ବୋଲି ଆର୍‌ବିଆଇ ଗଭର୍ଣ୍ଣର ପୂର୍ବାନୁମାନ କରିଛନ୍ତି। ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସରେ ମୁଦ୍ରାସ୍ଫୀତି 4.1%, ତୃତୀୟ ତ୍ରୈମାସରେ 4.8% ଏବଂ ଚତୁର୍ଥ ତ୍ରୈମାସରେ 4.2% ହେବ ବୋଲି ଆଶା କରାଯାଉଛି। ବ୍ୟାଙ୍କିଂ ସମ୍ବନ୍ଧୀୟ ବିଶେଷଜ୍ଞ ତଥା ଭଏସ୍ ଅଫ୍ ବ୍ୟାଙ୍କିଂର ପ୍ରତିଷ୍ଠାତା ଅଶ୍ୱିନୀ ରାଣା କହିଛନ୍ତି ଯେ ରେପୋରେଟ୍ରେ କୌଣସି ପରିବର୍ତ୍ତନ ହୋଇନାହିଁ। ରିଜର୍ଭ ବ୍ୟାଙ୍କ 2024 କ୍ରମାଗତ 5ମ ଥର ପାଇଁ ରେପୋରେଟ୍ରେ କୌଣସି ପରିବର୍ତ୍ତନ କରିନାହିଁ। ମୁଦ୍ରାସ୍ଫୀତି ହାରକୁ ନିୟନ୍ତ୍ରଣରେ ରଖିବା ପାଇଁ ରିଜର୍ଭ ବ୍ୟାଙ୍କର ଉଦ୍ୟମ ଜାରି ରହିଛି, କିନ୍ତୁ ରିଜର୍ଭ ବ୍ୟାଙ୍କ ଅନୁଯାୟୀ ଖାଦ୍ୟ ମୁଦ୍ରାସ୍ଫୀତି 100,000 ଅଧିକ ରହିଛି। ତେଣୁ ରେପୋରେଟ୍କୁ 6.50% ରଖିବାକୁ ନିଷ୍ପତ୍ତି ନିଆଯାଇଛି। ସେ କହିଛନ୍ତି ରେପୋରେଟ୍ ହ୍ରାସ ପାଇଁ ଅପେକ୍ଷା କରିଥିବା ବ୍ୟାଙ୍କ ଗ୍ରାହକମାନେ ଆର୍‌ବିଆଇର ଏହି ନିଷ୍ପତ୍ତିରେ ନିରାଶ ହୋଇଛନ୍ତି। ଫେଡେରାଲ୍ ରିଜର୍ଭର ସୁଧ ହାର ହ୍ରାସ ହେବା ପରେ ଅନୁଭବ ହେଲା ଯେ ରିଜର୍ଭ ବ୍ୟାଙ୍କ ମଧ୍ୟ ରେପୋରେଟ୍ରେ ପରିବର୍ତ୍ତନ ଆଣିବ ଏବଂ ପାର୍ବଣ ପୂର୍ବରୁ ମହଙ୍ଗା ଇଏମ୍ଆଇ ଦେଉଥିବା ଲୋକଙ୍କୁ ଏକ ଆଶ୍ୱସ୍ତିକର ଖବର ଦେବ, କିନ୍ତୁ ଏହା ହୋଇପାରି ନାହିଁ। ଆମେରିକାକୁ ଚିନ୍ତାରେ ପକାଇଛି ଚୀନ୍ର ଦକ୍ଷତା ସମ୍ପନ୍ନ ହ୍ୟାକର୍ସ। ଚୀନ୍ ସରକାରଙ୍କ ସହ ଜଡ଼ିତ ହ୍ୟାକର୍ସଙ୍କ ଏକ ସମୂହ ଆମେରିକାର ଅନେକ ଟେଲିକମ୍ କମ୍ପାନୀର ସୁରକ୍ଷା ବ୍ୟବସ୍ଥାକୁ ଭେଦ କରିଛି। ଏହାକୁ ନେଇ ଆମେରିକାର ରାଷ୍ଟ୍ରୀୟ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୁରକ୍ଷା ସହ ଜଡ଼ିତ ସୂଚନା ଚୋରି କରିବା ଉଦ୍ଦେଶ୍ୟରେ ଏହି ସାଇବର ଆକ୍ରମଣ କରିଥାଇପାରନ୍ତି ବୋଲି ଅନୁମାନ କରାଯାଉଛି। ଦି ୱାଲ୍ ଷ୍ଟ୍ରିଟ୍ ଜର୍ନାଲ୍ର ଏକ ରିପୋର୍ଟ ଅନୁସାରେ ଚୀନ୍ ହ୍ୟାକର୍ସ ବହୁ ଆମେରିକୀୟ ଟେଲିକମ୍ କମ୍ପାନୀର ସୁରକ୍ଷା ବ୍ୟବସ୍ଥା ଭେଦ କରି ଡାଟା ଚୋରି କରିଥିବା ଆଶଙ୍କା କରାଯାଉଛି। ହ୍ୟାକର୍ସ ଦେଶର ସୁରକ୍ଷା ସହ ଜଡ଼ିତ କୌଣସି ସମ୍ବେଦନଶୀଳ ସୂଚନା ଚୋରି କରିବା ଉଦ୍ଦେଶ୍ୟରେ ଏହି ସାଇବର ଆକ୍ରମଣ କରିଥାଇପାରନ୍ତି। ଆମେରିକୀୟ ତଦନ୍ତ ଅଧିକାରୀଙ୍କ ଅନୁସାରେ ହ୍ୟାକର୍ସ ୱାୟାରଟ୍ୟାପ୍ ୱାରେଣ୍ଟ ପର୍ଯ୍ୟନ୍ତ ପହଞ୍ଚିଥାଇପାରନ୍ତି। ତେବେ ହ୍ୟାକର୍ସ କେଉଁ ସବୁ ସୂଚନା ଚୋରି କରିଛନ୍ତି ସେ ନେଇ ସ୍ପଷ୍ଟ ହୋଇପାରିନାହିଁ। ହ୍ୟାକର୍ସ AT&T, ଭେରିଜୋନ୍ ଏବଂ ଲୁମେନ୍ ଭଳି ପ୍ରମୁଖ ବ୍ରଡ୍ବ୍ୟାଣ୍ଡ ଏବଂ ଇଣ୍ଟରନେଟ୍ ପ୍ରଦାନକାରୀ ସଂସ୍ଥାକୁ ଟାର୍ଗେଟ୍ କରିଥିଲେ। ଏହି ହ୍ୟାକିଂ ଜରିଆରେ ଦେଶର ସୁରକ୍ଷା ପ୍ରତି ଥିବା ସମ୍ଭାବ୍ୟ ବିପଦକୁ ନେଇ ଆମେରିକୀୟ ଅଧିକାରୀ ଚିନ୍ତାରେ ରହିଛନ୍ତି। ୱାଶିଂଟନ୍ ଏବଂ ବେଜିଂ ମଧ୍ୟରେ ସାଇବର ଆକ୍ରମଣକୁ ନେଇ ବିବାଦ ମଧ୍ୟରେ ଚୀନ୍ର ହ୍ୟାକର୍ସ ଆମେରିକୀୟ ସଂସ୍ଥାକୁ ଟାର୍ଗେଟ୍ କରିଛନ୍ତି। ସେପଟେ AT&T, ଭେରିଜୋନ୍ ଏବଂ ଲୁମେନ୍ କମ୍ପାନୀ ପକ୍ଷରୁ ଏହି ହ୍ୟାକିଂ ସମ୍ପର୍କରେ କୌଣସି ସୂଚନା ଦିଆଯାଇ ନାହିଁ। ତେବେ ଏହି କମ୍ପାନୀଗୁଡ଼ିକ ଲାଗି ବଡ଼ ଝଟକା ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। କମ୍ପାନୀଗୁଡ଼ିକୁ ନିଜର ସୁରକ୍ଷା ପ୍ରଣାଳୀକୁ ଆହୁରି ମଜବୁତ କରିବାକୁ ପଡ଼ିବ ବୋଲି ସେମାନେ ଦାବି ମଧ୍ୟ କରିଛନ୍ତି। ଏଭଳି ଘଟଣା କେବଳ କମ୍ପାନୀ ପାଇଁ ନୁହେଁ, ବରଂ ଆମେରିକାର ରାଷ୍ଟ୍ରୀୟ ସୁରକ୍ଷା ପ୍ରତି ବଡ଼ ଚ୍ୟାଲେଞ୍ଜ। ଏଆଇର ଦ୍ରୁତ ବିକାଶ ବଡ଼ ବିପଦ, ଏଭଳି ଚେତାବନୀ ଦେଲେ ନୋବେଲ ବିଜେତା ହିଣ୍ଟନ୍। ଆମକୁ ଏହାର କୁପରିଣାମ ବିଷୟରେ ଚିନ୍ତା କରିବା ଆବଶ୍ୟକ, ଖାସ୍ କରି ନିୟନ୍ତ୍ରଣ ବାହାରକୁ ଯାଉଥିବା ବସ୍ତୁଗୁଡ଼ିକର ବିପଦ ପ୍ରତି ବିଶେଷ ଧ୍ୟାନ ଦେବାକୁ ହେବ। ଚଳିତ ବର୍ଷ ଫିଜିକ୍ସ ବା ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର ପାଇଛନ୍ତି ପ୍ରଫେସର ଜେଫ୍ରି ହିଣ୍ଟନ୍ ଓ ପ୍ରଫେସର ଜନ୍ ହପ୍ଫିଲ୍ଡ। ମେସିନ୍ ଲର୍ଣ୍ଣିଂ କ୍ଷେତ୍ରରେ ନୂଆ ମାର୍ଗ ଖୋଲିବା ପାଇଁ ହିଣ୍ଟନ୍ଙ୍କୁ ଏଆଇର ଗଡ୍ଫାଦର ବୋଲି କୁହାଯାଏ। ତେବେ ନୋବେଲ ପୁରସ୍କାର ଗ୍ରହଣ କରିବା ପରେ ସେ ଏଆଇର ବଡ଼ ବିପଦ ବିଷୟରେ ଚେତାବନୀ ଦେଇଛନ୍ତି। ପୁରସ୍କାର ଘୋଷଣା ପରେ କନ୍ଫରେନ୍ସ କଲ୍ ଜରିଆରେ ହିଣ୍ଟନ୍ ଏଆଇ ଟେକ୍ନୋଲୋଜିର ଦ୍ରୁତ ବିକାଶ ଉପରେ ଗମ୍ଭୀର ଚିନ୍ତା ବ୍ୟକ୍ତ କରିଥିଲେ। ସେ ଚେତାବନୀ ଦେଇ କହିଥିଲେ ଏଆଇର କୁପରିଣାମ ବିଷୟରେ ଆମକୁ ଚିନ୍ତା କରିବା ଆବଶ୍ୟକ। ଏଆଇ ବିକାଶ ସହ ଜଡ଼ିତ ସମ୍ଭାବ୍ୟ ବିପଦ ଉପରେ ଆଲୋକପାତ ଲାଗି ସେ ଗୁରୁତ୍ୱାରୋପ କରିଥିଲେ। ନୋବେଲ ବିଜେତା ଜନ୍ ହପ୍ଫିଲ୍ଡ କହିଛନ୍ତି ଏଆଇ ସିଷ୍ଟମର ଶକ୍ତି ଅସାଧାରଣ ହାରରେ ବୃଦ୍ଧି ପାଉଛି। ହିଣ୍ଟନ୍ କହିଛନ୍ତି ଔଦ୍ୟୋଗିକ ବିପ୍ଳବ ଭଳି ଏଆଇର ବ୍ୟାପକ ପ୍ରଭାବ ପଡ଼ିବ। ଶାରୀରିକ ସାମର୍ଥ୍ୟ ବୃଦ୍ଧି ବଦଳରେ ଏହା ଲୋକଙ୍କ ବୌଦ୍ଧିକ ସାମର୍ଥ୍ୟ ବଢ଼ାଇବ। ଯାହାକୁ ଆମଠୁ ଅଧିକ ବୁଦ୍ଧିମାନ ସେଭଳି ବସ୍ତୁ ବିଷୟରେ ଆମର କୌଣସି ଅନୁଭବ ନାହିଁ। ଏହା ଆମକୁ ଉତ୍ତମ ସ୍ୱାସ୍ଥ୍ୟସେବା ଦେଇପାରେ ଏବଂ ଅଧିକ ଦକ୍ଷ କରିପାରେ। ଉତ୍ପାଦକତାରେ ଏହା ବ୍ୟାପକ ଉନ୍ନତି କରିପାରେ, କିନ୍ତୁ ଆମକୁ ଏହାର କୁପରିଣାମ ବିଷୟରେ ଚିନ୍ତା କରିବା ଆବଶ୍ୟକ, ଖାସ୍ କରି ନିୟନ୍ତ୍ରଣ ବାହାରକୁ ଯାଉଥିବା ବସ୍ତୁଗୁଡ଼ିକର ବିପଦ ପ୍ରତି ବିଶେଷ ଧ୍ୟାନ ଦେବାକୁ ହେବ।
प्रमेय देश दुनिया को आज पई एठी रखुछु। आसंता काली फेरिबू आउ किछु गुरुत्वपूर्ण खबर को नै।